ବର୍ଷିଆନ ଅଭିନେତ୍ରୀ ମହେଶ୍ୱେତା ରାୟ ଏବେ ଆଶ୍ରମରେ। ଝିଅଙ୍କ ଉଡ଼ିବା ପାଇଁ ଏବେ ଆକାଶଟା ପଡ଼ିଛି। ଆରମ୍ଭ ହୋଇଛି ଜି ସାର୍ଥକର ରଜ କୁଇନ୍। ଲାକ୍ମି ଏକାଡେମୀର ରାମ୍ପ ସୋରେ ମଡେଲ ମାନଙ୍କ ଜଲୱା ଏବଂ ବଲିଉଡ ଟ୍ରେଣ୍ଡିଂ ମିକ୍ସ ବ୍ୟାଗ୍ସରେ କଲ୍କି ପାଇଁ ବିଗ୍ ବିଙ୍କ ଘର ଆଗରେ ଫ୍ୟାନ୍ଙ୍କ ଭିଡ଼ ଓ ହୀରାମଣ୍ଡିକୁ ଫଲୋ କଲେ ରାକ୍ଷୀ ସାୱନ୍ତ। ଏଥରର ଇ3ରେ ଇ3 ଏ ରବିବାର ସକାଳ 9:30 ଓ ରାତି 9:30। जदि आपंक आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।